ଆହୁରି ଦୂର ହେବ ଶିକ୍ଷକ ସମସ୍ୟା। ବିଦ୍ୟାଳୟରେ ରହିବନି ଶିକ୍ଷକ ଅଭାବ। ନିଯୁକ୍ତ ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ଦୂର କରିବା ଲାଗି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସ୍କୁଲଗୁଡ଼ିକରେ କନିଷ୍ଠ ଶିକ୍ଷକ ନିଯୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଓଡ଼ିଶାର ପ୍ରାଥମିକ ଶିକ୍ଷାର ହେଉଛି ନବକଳେବର। ରାଜ୍ୟର କୌଣସି ସ୍କୁଲରେ ରହିବନି ଶିକ୍ଷକ ଅଭାବ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ଏହି ନିଯୁକ୍ତି ଫଳରେ ରାଜ୍ୟରେ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ହେବ। ଏବେ ଚାଲୁ ରହିଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୂର୍ବରୁ 20,000 କନିଷ୍ଠ ଶିକ୍ଷକଙ୍କ ନିୟୋଜନ ପ୍ରକ୍ରିୟା ଏବେ ଜାରି ରହିଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ନୂତନ ନିଯୁକ୍ତି ଆରମ୍ଭ ହେବ। ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ଶିକ୍ଷା ବ୍ୟବସ୍ଥାକୁ 5G ଉପକ୍ରମରେ ରୂପାନ୍ତରଣ କରି ପିଲାଙ୍କ ଭବିଷ୍ୟତକୁ ଉଜ୍ଜଳ କରୁଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ସବୁ ସ୍କୁଲରେ ଶିକ୍ଷକ ପଦ ପୂରଣ କରାଯାଇ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରାଯାଉଛି, ଯାହାକୁ ନେଇ ପିଲା ଓ ଅଭିଭାବକ ଏବଂ ଚାକିରି ଆଶାୟୀମାନେ ଖୁସି ପ୍ରକାଶ କରୁଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।